ନବରଙ୍ଗପୁର ଜିଲ୍ଲାରୁ 67 ଜଣ କରୋନା ପଜିଟିଭ ଚିହ୍ନଟ। ନବରଙ୍ଗପୁର ଜିଲ୍ଲାରୁ ଦିନକୁ ଦିନ ନୂଆ ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି। ଜିଲ୍ଲାରୁ ବୁଧବାର ପୁଣି 67 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ନବରଙ୍ଗପୁର ପୌରାଞ୍ଚଳରୁ 22 ଜଣ, ତେନ୍ତଲିଗୁଣ୍ଡି ବ୍ଲକରୁ 17 ଜଣ, କୋଷାଗୁମୁଣ୍ଡା ବ୍ଲକରୁ 13 ଜଣ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନନ୍ଦାହାଣ୍ଡି ବ୍ଲକରୁ 7 ଜଣ, ଉମରକୋଟ ପୌରାଞ୍ଚଳ ଓ ଉମରକୋଟ ବ୍ଲକରୁ 3 ଜଣ ଲେଖାଏଁ ଏବଂ ଡାବୁଗାଁ ବ୍ଲକରୁ 2 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ଚିହ୍ନଟ 67 ଜଣ ନୂଆ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 4185କୁ ବୃଦ୍ଧି ହୋଇଥିବା ବେଳେ ସେଥିମଧ୍ୟରୁ 3544 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଏବଂ ଜିଲ୍ଲାରେ 610 ଜଣ ସକ୍ରିୟ ଆକ୍ରାନ୍ତଙ୍କ ମଧ୍ୟରେ 492 ଜଣ ହୋମ୍ ଆଇସୋଲେସନରେ ଚିକିତ୍ସା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ମୋଟ 71,758 ଜଣଙ୍କର କରୋନା ପରୀକ୍ଷା କରାଯାଇଥିବା ସୂଚନା ମିଳିଛି।